ବିଜେଡିରେ ମହିଳା ସମ୍ମାନ ନାରାର ଉଡିଲା ଧଜିଆ। ଶାସକ ଦଳକୁ ଏକ୍ସପୋଜ୍ କଲେ ଦଳର ନେତ୍ରୀ ସଂଯୁକ୍ତା ମହଲା। ଖୋଲିଦେଲେ ପୂର୍ବତନ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ କେଳେଙ୍କାରୀ। ସଂଯୁକ୍ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ କି ଶ୍ରୀକାନ୍ତ? ଏତଲା ପରେ ବି କାହିଁକି ଶ୍ରୀକାନ୍ତଙ୍କ ବିରୋଧରେ ହେଉନାହିଁ କାର୍ଯ୍ୟାନୁଷ୍ଠାନ? କାହିଁକି ଚୁପ୍ ପୋଲିସ? କିଏ ଦେବ ସଂଯୁକ୍ତାଙ୍କୁ ନ୍ୟାୟ? ଦେଖନ୍ତୁ ଆଜିର ରୋକଠୋକରେ ସଂଯୁକ୍ତା ଶ୍ରୀକାନ୍ତ ମହିଳା ସମ୍ମାନ, ଆଜି ରାତି 7:30।